ପୂର୍ବରୁ ଆମେ ଦେଖିଛନ୍ତି 2ରୁ 3 ମାସର ଶିଶୁ, 3ରୁ 6 ମାସର ଶିଶୁ ଏବଂ 7ରୁ 9 ମାସର ଶିଶୁର ଲାଳନ ପାଳନ ଆମେ କେମିତି କରିବା ଦରକାର। ବର୍ତ୍ତମାନ ଆଜି ଆମେ ଦେଖିବା 10ରୁ 12 ମାସର ଶିଶୁ, କାରଣ ଶିଶୁଟି ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ 10ରୁ 12 ମାସ ଯେତେବେଳେ ହେଉଛି ସେ ସମୟରେ ସିଏ ବିଭିନ୍ନ ଆଡ଼େ ଉରୁଣ୍ଡିକି ଇଆଡ଼େ ସିଆଡ଼େ ଘୁରି ବୁଲିବ, କୌଣସି କାନ୍ଥକୁ ବା କୌଣସି ଜିନିଷକୁ ଧରିକି ଉଠିକି ଚାଲିବା ପାଇଁ ଚେଷ୍ଟା କରିବ। ଏହିସବୁ ବିଭିନ୍ନ ଆକ୍ଟିଭିଟି ସେ ତାର କରିବ। ସେହି ସମୟରେ ତାର ଲାଳନ ପାଳନ ବିଶେଷତଃ ଆମେ ଠିକ୍ ହିସାବରେ ହେବା ଦରକାର, ଯାହାକି ତାର ଅଭିବୃଦ୍ଧି ଘଟିବାରେ ବହୁତ ସହାୟକ ହେବ। ସେଇଥିପାଇଁ ଆମେ ତାକୁ କିଛି ଖେଳନାକୁ ଶିଶୁର ତାର ପହଞ୍ଚରୁ ଟିକେ ଦୂରକୁ ରଖିବା ଏବଂ ଶିଶୁଟିକୁ କୌଣସି ବସ୍ତୁର ସହାୟତା ନେଇ ଠିଆ ହେବା ପାଇଁ ଏବଂ ଚାଲିବା ପାଇଁ ତାକୁ ଉତ୍ସାହିତ କରିବା ଏବଂ ନୂତନ ବସ୍ତୁଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ କରିବା ସମୟରେ ଯେତେବେଳେ ଶିଶୁଟି ଅନୁସନ୍ଧାନ କରିବ ସେ ସମୟରେ ଶିଶୁମାନଙ୍କୁ ସେ ଯେଉଁ ଅନୁସନ୍ଧାନ କରୁଛି ସେ ସମୟରେ ସେ ଅନ୍ୟମାନଙ୍କୁ ଆଘାତ ପହଞ୍ଚାଇଥାଏ। ତେଣୁ ସେମାନଙ୍କୁ ଧୀର ଭାବରେ ସ୍ପର୍ଶ କରିବା ପାଇଁ ଶିଖାଇବ ଏବଂ ତାକୁ ପାଟି କରିବନି, ମାନେ ଜୋରରେ ପାଟି କରିକି ତାକୁ ଇଏ କରିବନି। ତତ୍ସହିତ ଶିଶୁକୁ ବିଭିନ୍ନ ଗପ ସହ ଛବି ଥିବା ବହି ବଡ଼ ପାଟିରେ ପଢ଼ି ଶୁଣାଇବ ଏବଂ ଶିଶୁର ପରିବେଶରେ ଥିବା ସମସ୍ତ ବସ୍ତୁଗୁଡ଼ିକୁ ସେ ଦେଖାଇବା ସହିତ ସେଗୁଡ଼ିକର ନାମ ମଧ୍ୟ କହିବ, ଯଦ୍ୱାରା ସେ କ'ଣ କରିବ, ସେ ବସ୍ତୁଗୁଡ଼ିକୁ ଚିହ୍ନିବା ସହିତ ସେଗୁଡ଼ିକ ନାମ ମଧ୍ୟ ଜାଣିବାରେ ତାକୁ ସହାୟକ ହେବ।